ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ବରେଣ୍ୟ କଥାକାର, ସମାଜସେବୀ, ରାଜନୀତିଜ୍ଞ ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର ସୁକନ୍ୟା, ଜଣେ ସୁଅଧ୍ୟାପିକା, ଜଣେ ସୁସାହିତ୍ୟିକା ଏବଂ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ତଥା ଜଣେ ସମାଜସେବୀ ଭାବରେ ଓଡ଼ିଶା ଏବଂ ଭାରତର ଘରେ ଘରେ ପରିଚିତ। ତାଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ ଡାଆଣୀ, ତାର ଏକ ଗଳ୍ପ ବୈଶାଖର ସକାଳ। ଆସନ୍ତୁ ଶୁଣିବା। ବୈଶାଖର ସକାଳ। ଏକ ମନମୁଗ୍ଧକର ସକାଳ। ବୈଶାଖର ସକାଳ ଆଖି ଆଗରେ ନୂତନ ରୂପ ନିଏ। କେବଳ କାନରେ ବାଜେ ପ୍ରଭାତର ସଙ୍ଗୀତ। ସେ ସଙ୍ଗୀତର ଭାଷା ନାହିଁ, ଛନ୍ଦ ନାହିଁ, ଅନନ୍ତ ଅବୋଧ ଗୀତ। ଆଉ ସେ ଅନନ୍ତ ସଙ୍ଗୀତ ମଧ୍ୟରେ ନିଜକୁ ହଜାଇ ଦିଏ ରମେଶ। ଘାସ ଉପରେ ବିନ୍ଦୁ ବିନ୍ଦୁ ଶିଶିର। ପଲାଶ ଗଛରେ ଫୁଲର ମହୋତ୍ସବ। ପଥେ ପଥେ ବିଞ୍ଚି ହୋଇଛି ତାର ରଙ୍ଗ। ପ୍ରଭାତର ଆହ୍ୱାନ। ଆକାଶ ସୁନୀଳ। ନିତ୍ୟ ନୈମିତ୍ୟ ପରି ଦୋମହଲାର ବାରଣ୍ଡାରେ ବସିଛି ମଞ୍ଜୁଳା। ବୈଶାଖ ପ୍ରଭାତର ସଙ୍ଗୀତରେ ନିଜକୁ ହଜେଇ ଦେଇଛି। ମଞ୍ଜୁଳା ଆଖି ଆଗରେ ଲାଗେ ଅନେକ ସପନ, ଅନେକ କାମନା ମଥା ପିଟନ୍ତି ମନରେ। ସୁନ୍ଦରୀ ମଞ୍ଜୁଳା ଏକ ସଫଳ ବୈଶାଖର କେଣ୍ଡାଏ ମଲ୍ଲୀର ସ୍ତବକ, ସକାଳର ରଜନୀଗନ୍ଧା। ମଞ୍ଜୁଳା ଓ ମୁଁ ଦୁହେଁ ପୃଥକ୍, ତଥାପି ସମ୍ପର୍କ ମଧୁର। ପ୍ରଭାତର କାକଳିରେ ନିଜକୁ ହଜାଇ ଯେତେବେଳେ ମୁଁ ବାରଣ୍ଡାରେ ବସି ସୁନୀଳ ଆକାଶକୁ ଅନାଇ ସିଗାରେଟ୍ ଧୂଆଁ ଛାଡ଼େ, ମଞ୍ଜୁଳା ବାରଣ୍ଡାରେ ବୁଲି ବୁଲି କେଉଁ ଏକ କବିତା ଆବୃତ୍ତି କରୁଥାଏ। ଦୁଇଟି ଘର, ଦୁଇଟି ମନକୁ ବିଚ୍ଛେଦ କରୁଥାଏ ଏକ ପାଦଚଲା ରାସ୍ତା। ନିଜର ଅନିଚ୍ଛା ସତ୍ତ୍ୱେ ଆଖି ଦୁଇଟା ସବୁବେଳେ ଟାଣି ହୋଇଯାଏ ମଞ୍ଜୁଳାର ରୂପ ଦେଖିବା ପାଇଁ। ଶୈଶବର ଗନ୍ଧ ଖୋଜି ବୁଲେ ବୈଶାଖର ସକାଳ ସଙ୍ଗୀତରେ ଓ ଯୌବନର ରୂପ ମଞ୍ଜୁଳା ରୂପରେ। ମୁଁ ଜାଣିବାରେ ମଞ୍ଜୁଳା ମୋତେ କେବେ ଅନାଏ ନାହିଁ। ସେ ନିର୍ବିକାର, ନିଷ୍ଫଳ, ସତେଅବା ଏକ ଅଜନ୍ତା କିମ୍ବା କୋଣାର୍କର ପଥର ମୂର୍ତ୍ତି। ମଞ୍ଜୁଳା ପ୍ରତି ମନରେ ପୂରି ଉଠେ ଅନେକ ମମତାର ଫଲ୍ଗୁ ଓ ଅନେକ ସ୍ନେହର ଧାରା। ମଞ୍ଜୁଳା ଆଖିର ମାଦକତା ମୋ ମନ ତଳେ କିପରି ଏକ କମ୍ପନ ସୃଷ୍ଟି କରେ। ମଞ୍ଜୁଳା ଏକ ତୈଳପୂର୍ଣ୍ଣ ଦୀପର ଏକ ମଧୁର ଶିଖା, ଯାହାର ଚତୁଃପାର୍ଶ୍ୱରେ ଏକ ପତଙ୍ଗ ପରି ଘୂରି ବୁଲୁଥିଲି। ମଞ୍ଜୁଳାକୁ ଦେଖି ଏକ ବିଚିତ୍ର ସୁଖ ଅନୁଭବ କରୁଥିଲି, ଏକ ଅଜ୍ଞାତ ତୃଷାର କମ୍ପନ। ଗଳିର ଶେଷ ମୁଣ୍ଡରେ ପଳାଶ ଗଛ। ଗଛ ଉପରେ ଦୁଇଟି ଘରଚଟିଆ। ବୈଶାଖର ପ୍ରଭାତ ସଙ୍ଗୀତରେ ସେମାନେ ନିଜକୁ ହଜାଇ ଦେଇଛନ୍ତି। ଦୁହିଁଙ୍କୁ ଦେଖି ଭାବେ, ମଞ୍ଜୁଳା ଓ ମୋ ମଧ୍ୟରେ ସୁପ୍ତ ଲୁପ୍ତ ସ୍ନେହର ପ୍ରତୀକ ଏହି ପକ୍ଷୀ ଯୋଡ଼ିକ। ସୂର୍ଯ୍ୟ ଆସ୍ତେ ଆସ୍ତେ ଉପରକୁ ଉଠନ୍ତି। ଅଫିସ ଯିବାର ଆହ୍ୱାନରେ ମୁଁ ଉଠେ। ଦିନ ପରେ ଦିନ, ସପ୍ତାହ ବିତିବାକୁ ଲାଗିଲା। ବୈଶାଖ ଯିବାକୁ ଲାଗିଲା। ସୁନୀଳ ଆକାଶରେ କଳା କଳା ବାଦଲର ଆଗମନରେ ଆକାଶ ହୋଇଉଠିଲା ଭାରାକ୍ରାନ୍ତ। ଚାରିଆଡ଼େ ନିସ୍ତବ୍ଧ ମରଣର ଶୀତଳତା। ଦିନେ ହଠାତ୍ ମଞ୍ଜୁଳାକୁ ଛାତ ଉପରେ ଦେଖିଲି ନାହିଁ। ବାରଣ୍ଡାର ଚଉକିଟା ଖାଲି। ପଳାଶ ଗଛ ଉପରେ ଘରଚଟିଆ ଦୁଇଟା ବସିଥାନ୍ତି। ଏକ ବିଚିତ୍ର ଶବ୍ଦରେ ଉପରକୁ ଅନାଇଲି ସିଗାରେଟଟା ପକାଇ। ମଞ୍ଜୁଳା ଠିଆ ହୋଇଛି। ପିନ୍ଧିଛି ଧଳା ଶାଢ଼ୀଟାଏ, ଧଳା ବ୍ଲାଉଜ, ମୁଣ୍ଡବାଳ ଉଡ଼ୁଛି। ସତେଅବା ଏକ ବିରହିଣୀ। ମୁହଁଟା ଭାରାକ୍ରାନ୍ତ। ଆଜି ସେ ମୋତେ ସିଧା ଅନେଇ ରହିଥିଲା। କଳା କଳା ଭସାଣିଆ ଆଖିରେ ଲୁହର ବନ୍ୟା। ଘରୁ ଶୁଭୁଥିଲା, ମଞ୍ଜୁଳା, ସେ ବାକ୍ସଟା ସଜାଡ଼ି ଦେ, ବର୍ତ୍ତମାନ ଟ୍ରକ୍ ଆସିଯିବ। ମଞ୍ଜୁଳାର ଓଠ ଥରୁଥିଲା କ'ଣ କହିବା ପାଇଁ। ଏକ ଦୀର୍ଘଶ୍ୱାସ ଛାଡ଼ି ମଞ୍ଜୁଳା ଘର ଭିତରକୁ ଚାଲିଗଲା। ମଞ୍ଜୁଳା ବାପାଙ୍କର ବୋଧହୁଏ ବଦଳି ହୋଇଗଲା। ତଥାପି ସେ ପଳାଶ ଗଛ ଉପରେ ଘରଚଟିଆ ଯୋଡ଼ିକ ଥିଲେ। ତାଙ୍କ ଆଖିରେ ଥିଲା ନୂତନ ପ୍ରଭାତ ପାଇଁ ନୂତନ ଆଶା, ନୂତନ ରୋମାଞ୍ଚ, ନୂତନ ସ୍ୱପ୍ନର ଇନ୍ଦ୍ରଧନୁ। ସେଦିନ ଏୟାର କଣ୍ଡିସନ୍ ଅଫିସ ଭିତରକୁ ପଶିଯାଇ ଫୁଲ୍ ସ୍ପିଡ୍ରେ ଫ୍ୟାନ୍ଟା ଚଲାଇ ଦେଇଥିଲି। ମୋତେ ସେଦିନ ପୃଥିବୀଟା ଦେଖାଯାଉଥିଲା ବିବର୍ଣ୍ଣ, ଯେଉଁ ବୈଶାଖର ସକାଳ ମୋ ମନରେ ଭରିଥିଲା ଶତ ଶତ କଦମ୍ବର ବାସ୍ନା, ଶତ ଶତ ପଳାଶର ରଙ୍ଗ, ଆଜି ମୋତେ ଲାଗୁଥିଲା ସତେ ଏକ ଶ୍ଳଥ-ସ୍ତନା ନାରୀର ଶବ ପରି। ବହୁତ ଆଗରୁ ଅଫିସରୁ ଚାଲି ଆସିଥିଲି। ଆଉ ଜଣେ ବୋଧହୁଏ ସେ ଘରେ ରହିଲେଣି। ଜିନିଷପତ୍ର ରଖୁଥିବାର ଶବ୍ଦ ଆସୁଥାଏ ସେ ଘର ଭିତରୁ। ମନଭରି କାନ୍ଦିବାକୁ ଇଚ୍ଛା ହେଉଥାଏ। ହଠାତ୍ ବନ୍ଧୁକର ଶବ୍ଦରେ ଘର ଭିତରୁ ଉଠି ଆସିଲି। ଏକ ଯୁବକ ବିଜୟ ଉଲ୍ଲାସରେ ଏୟାରଗନ୍ ଧରି ହସୁଛନ୍ତି। ପାଖରେ ମରିପଡ଼ିଛି ଘରଚଟିଆଟି। ରକ୍ତ ଝରୁଛି। ଅନ୍ୟ ଏକ ପକ୍ଷୀଟି ଆକାଶରେ ଚକର ମାରୁଛି କିଚିରିମିଚିରି ଶବ୍ଦ କରି। ଜିଅନ୍ତା ଭୂତ ଦେଖିଲା ପରି ଘର ଭିତରକୁ ଚାଲି ଆସିଲି। ମନରେ ପ୍ରଶ୍ନର ଝଡ଼। ସତେ କ'ଣ ମୁଁ ମଞ୍ଜୁଳାକୁ ଭଲ ପାଉଥିଲି? ଦୂରରେ ପିଲାଟିଏ ଆବୃତ୍ତି କରି ଆସୁଥିଲା, ଜୀବନଟା ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି। ସେଇ ସନ୍ଧ୍ୟାରେ ଆଷାଢ଼ୀ କନ୍ୟା କାନ୍ଦିଥିଲା। ଆକାଶରେ ଦେଖା ଦେଇଥିଲା ପ୍ରଥମ ମେଘ। ମୋ ଜୀବନର ପ୍ରଥମ ପ୍ରେମ ପ୍ରଥମ ମେଘରେ ଆର୍ଦ୍ର ବୈଶାଖର ସକାଳ ଅପସରି ଯାଇଥିଲା। ପ୍ରଭାତର ଗୀତ ଶୈଶବର ଗନ୍ଧ ହୋଇ ବ୍ୟାଧିଗ୍ରସ୍ତ, ଜରାଗ୍ରସ୍ତ ପାଲଟି ଯାଇଥିଲା।